ଖବରର ନଜରରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 5ଟି ବଡ଼ ମୁଖ୍ୟ ଖବର। ନମ୍ବର 1, ବଢ଼ୁଛି ସଂକ୍ରମଣ। ପୁଣି ଥରେ ଟେଷ୍ଟିଂ କରାଇବାକୁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଦେଶରେ ବଢ଼ୁଥିବା କରୋନାକୁ ଦେଖି ଓଡ଼ିଶା ସରକାର ତତ୍ପର। କୋଭିଡ୍ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୈଠକରେ ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହ କୋଭିଡ୍ ବୃଦ୍ଧିକୁ କରିବା ନେଇ ପଦକ୍ଷେପ ନେଇ ଆଲୋଚନା କରାଯାଇଛି। କୋଭିଡ୍ ଟେଷ୍ଟିଂ ବୃଦ୍ଧି କରାଯିବା ସହ ପଜିଟିଭିଟି ହାରରେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏହା ସହ ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନୁରୋଧ କରିଛନ୍ତି। ଲକ୍ଷଣ ଦେଖାଗଲା ମାତ୍ରେ ତୁରନ୍ତ ଟେଷ୍ଟ କରିବାକୁ ଓ ଭିଡ଼କୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ଦେଶରେ ଗତ କିଛି ଦିନ ହେବ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣ। ଏହା ସହ କୋଭିଡ୍ ନିୟମ ଯେମିତି ସାଧାରଣ ଲୋକ ପାଳନ କରନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। 2 ସପ୍ତାହ ଭିତରେ ମହାମାରୀ ବଢ଼ୁଥିବାରୁ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ସବୁ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ସେ କହିଛନ୍ତି। ଗୁରୁବାର ହସ୍ତଗତ ହୋଇଥିବା ରିପୋର୍ଟ ଅନୁସାରେ ଦେଶରେ ଦୈନିକ ସଂକ୍ରମଣ 7,000 ପାର ହୋଇଛି। ଏଥିମଧ୍ୟରେ ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଓ କର୍ଣ୍ଣାଟକ ଦେଶରେ 81% କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶର୍ରଫଙ୍କର ଦେହାନ୍ତ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଦୁବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଯେଉଁଠାରେ ତାଙ୍କୁ ଭେଣ୍ଟିଲେଟରର ସହାୟତା ରଖାଯାଇଥିଲା। ସେ 2001ରୁ 2008 ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ। କାରଗିଲ ଯୁଦ୍ଧ ତାଙ୍କ ପାଇଁ ଦାୟୀ କରାଯାଏ। ସେ ନୱାଜ ସରିଫଙ୍କ ସରକାରଙ୍କୁ ହଟାଇ ଦେଇଥିଲେ। 2016ରେ ପରଠାରୁ ସେ ଦୁବାଇରେ ରହୁଥିଲେ। ପାକିସ୍ତାନରେ ମୁଶର୍ରଫଙ୍କ ବିରୋଧରେ 2013ରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ସେ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ କୋର୍ଟଙ୍କ ପକ୍ଷରୁ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇ ଦିଆଯାଇଥିଲା। ନମ୍ବର 3, ନୂପୁରଙ୍କ ବିବାଦୀୟ ବୟାନ ପରେ ହିଂସା। ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପରେ ଆଜି ଦେଶବ୍ୟାପୀ ହିଂସା ଦେଖିବାକୁ ମିଳିଛି। ଶୁକ୍ରବାର ନମାଜ ପାଠ ପରେ ଦିଲ୍ଲୀ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍ତରପ୍ରଦେଶର 6ଟି ସହରରେ ନାରାବାଜି ହେବା ସହ ଟେକାପଥର ମାଡ଼ ହୋଇଛି। ବିକ୍ଷୋଭକାରୀମାନେ ହିଂସାର ପଥ ଆପଣାଇଛନ୍ତି। ଏହି ମାମଲାରେ କଠୋର ହୋଇଛନ୍ତି ଯୋଗୀ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଏହି ମାମଲାରେ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ବୈଠକରେ ଉପଦ୍ରବୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ମାମଲାରେ 136 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗିରଫମାନଙ୍କ ମଧ୍ୟରୁ ଶାହନପୁରରୁ 45, ପ୍ରୟାଗରାଜରୁ 37, ହାସରଥ 20, ମୁରାଦାବାଦରୁ 7, ଫିରୋଜାବାଦରୁ 4 ଓ ଆମ୍ବେଦକର ନଗରର 23 ଜଣ। ନମ୍ବର 4, 3 ଗୁଣା ହେବ ପେନ୍ସନ୍ ରାଶି। କର୍ମଚାରୀଙ୍କର ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ତାର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଏକ ଶାନଦାର ଉପହାର। ଗ୍ରାହକମାନଙ୍କର ସର୍ବନିମ୍ନ ପେନ୍ସନ୍ ରାଶି 3 ଗୁଣ ବୃଦ୍ଧି ହୋଇପାରେ। ଆସନ୍ତା ମାସରେ ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜର ବୈଠକ ବସିବାର ଅଛି। ଏହି ବୈଠକରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ନେଇ ଆଲୋଚନା ହୋଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଜଣାପଡ଼ିଛି ଯେ ଇପିଏଫ୍ଓ ଗ୍ରାହକମାନଙ୍କ ସର୍ବନିମ୍ନ ପେନ୍ସନ୍ ରାଶି 1,000 ଟଙ୍କାରୁ ବୃଦ୍ଧି ପାଇ 3,000 ଟଙ୍କା ହୋଇପାରେ। ଶ୍ରମ ସଚିବଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଥିବା ଏକ କମିଟି ନେଇ ଖୁବ୍ ଶୀଘ୍ର ନିଜର ରିପୋର୍ଟ ପ୍ରଦାନ କରିବ। ଏହି ନିଷ୍ପତ୍ତି ଫଳରେ ଇପିଏଫ୍ଓର ପାଖାପାଖି 6.5 ଲକ୍ଷ ପେନ୍ସନଧାରୀ ଓ 5 କୋଟି ଗ୍ରାହକ ଉପକୃତ ହେବେ। ନମ୍ବର 5, ଦେଶରେ ଆଜି ବଢ଼ିଲା ସଂକ୍ରମଣ। ଦେଶରେ ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 7,584 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ 36,267କୁ ବୃଦ୍ଧି ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାର
0.08 ଶତକଡ଼ା ଅଟେ। ସମଗ୍ର ଦେଶରେ ସମୁଦାୟ 4,26,44,92 ଆରୋଗ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3,791 ରୋଗୀ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 98.70% ହ୍ରାସ ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,32,05,106କୁ ବୃଦ୍ଧି ପାଇଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି 3,07,769 ଜଣ। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 24 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,24,747କୁ ବୃଦ୍ଧି ପାଇଛି।